ଷାଠିଏ ବୟସ ବୟସରେ କାମ ଆପଣ କରିପାରିବେନି? ଆଉ କ'ଣ କରିବା? ପରିଶ୍ରମ କେତେ କରିବାକୁ ପଡ଼ୁଛି? ଏଇ ସାତରୁ ଚାଲୁଛି ରାତି ଦୁଇଟା ଆଉ ବଡ଼ ସେବା ବଡ଼ ପୁଅ ବହୁତ ଦେଖିଯାଇଛି, ପୁଅ ଝାଡ଼ା ବାନ୍ତି ହେଇକିନା ସେ ମରିଯିବ। ଏଇ ପଇସାରୁ ଘର ଚଳୁଛି? ହଁ, ଘର ଚଳୁଛି। ମାଟି ବୋଇଁ ବୋଇଁ ସିମିତି ପଥର ବୋଇଁ ବୋଇଁ ଦେଖ ମୁଣ୍ଡ କେମିତି ଟଙ୍କା କାମ କରି କରି ତା ଛୁଆରୁ କାମ କରି କରି ସବୁ ଜିନିଷ ଓକେ। ଆଜ୍ଞା, ଆପଣ ଖାଇକି ଦେଖନ୍ତୁ, ତାପରେ ଆପଣ କହିବେ। ଆଉ ଏଇଟା ହେଲା ସ୍ପେଶାଲ ସାଲେପୁର ଖାସି ମଟନ, ଦେଖନ୍ତୁ ପୁରା ବୋବାଇଲା ବୋବାଇଲା ପିସ୍ ଦେଖୁଛନ୍ତି ତ। ଓ ମାନେ ପୁରା କ'ଣ କହିଲେ, କଣ୍ଟା ଆଉ ମାଂସ ମିଶିକି ରହୁଛି, ଚକୋଲେଟ୍ ପିସ୍ଟା ଆକ୍ଚୁଆଲି ଏଇଟା। 1, 2, 3, 4, 5, 6 ଆଇଟମ୍ ରହିବ, ମଟନ୍ ମିଶେଇ 7 ଆଇଟମ୍, ମାତ୍ର 100। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଲେପୁର ଲାଇନ୍ରେ ଆମେ କେହି ଭିଡ଼ିଓ କରିନଥିଲୁ, ବହୁତ ସବସ୍କ୍ରାଇବର୍ ମାନଙ୍କର ଆମର ଫଲୋଅର୍ ମାନଙ୍କର କମେଣ୍ଟ ଆସିଲା ଯେ ଆପଣ ସାଲେପୁର ଲାଇନ୍ରେ କିଛି ଭିଡ଼ିଓ କରନ୍ତୁ। ଆମେ ରାଣ୍ଡମ୍ଲି ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ, ପଛପଟେ ଦେଖନ୍ତୁ ଅଛି ହୋଟେଲ୍ ଆଶିଷ। ସାଲେପୁର ଆସିବାର ମେନ୍ ରିଜନ୍ ହେଉଛି ସାଲେପୁରରେ କ'ଣ ଯେଉଁ ଖାସିଟା ମିଳେ ନା, ଯେଉଁ ମଟନ୍ଟା, କାରଣ ସାଲେପୁର ଖାସି ଫେମସ୍ ଆପଣ ଜାଣିଛନ୍ତି। ଏପଟ ସାଇଡ୍ ଆମର କଟକ ଭୁବନେଶ୍ୱର ସାଇଡ୍ରେ। ସୌରଭ, ରେଡି ସାଲେପୁର ଖାସି ଖାଇବା ପାଇଁ ଯିବା ଏଥର ଭିତରକୁ? ଚାଲ ଭିତରକୁ ଯିବା, ଆଶିଷ ହୋଟେଲ ଭିତରକୁ ଯିବା। ରୋଷେଇ କେମିତି ହେଉଛି ମଟନ ସାଲେପୁର ଖାସି ଖାଇ ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ଅଛି। ପୁରା ଭୋପାଲ ଭିଡ଼ ହେବ, ଲାଷ୍ଟ ଟାଇମ୍ ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ର। ଆଉ ସାଲେପୁର ଖାସି ଆମ ସାର ବି ଖାଇକି ଏନ୍ଜୟ କରନ୍ତୁ। ଚାଲ ଭିତରକୁ ଯିବା। ଦେଖନ୍ତୁ ଆମର ଆଶିଷ ହୋଟେଲରେ କ'ଣ କ'ଣ ଖାଇବା ମିଳୁଛି ଆପଣ ସବୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଉଷୁନା ଭାତ ଅଛି, ଏପଟେ ଡାଲି ଅଛି, ଏଠି ଦେଖନ୍ତୁ ବେସନ ଆଳୁ ତରକାରୀଟା ଅଛି, ଏଠି ଏଠି ରହିଲା ଆମର ଶାଗ ଆଉ ଆଳୁ ପଡ଼ି ପଡ଼ି ଭଜାଟା ହେଇଛି, ଶାଗ ଆଳୁ ଭଜା। ଏଠି ରହିଲା ଆମର ଝୁଡ଼ଙ୍ଗ ଆଳୁ ଭଜା, ଏଠି ରହିଲା ଆମର ସାଲାଡ଼, ଏଠି ରହିଲା ଆମର ମାଛ ଘାଣ୍ଟ, ଯେଉଁ ମୁଢ଼ି ଘାଣ୍ଟ କ'ଣ ସେଇଟା ରହିଲା। ଏଠି ଆମର ସବୁ ବଡ଼ାବଡ଼ି ପାଇଁ ଚାଲିଛି, ସାଧା ମିଲ୍, ମାଛ ମିଲ୍ ସବୁ ବଡ଼ାବଡ଼ି ଚାଲିଛି। ଦେଖନ୍ତୁ ଗୋଟେ ମିଲ୍ରେ ମିନିମମ୍ 4-5 ପ୍ରକାର ଆଇଟମ୍ ରହୁଛି। ଏଇଟା ମାଛ ବେସର, ପୁରା ସୋରିଷ ବର୍ଷ ପଡ଼ିକି ବେସରଟା ହେଇଛି, ମାଛ ବେସର। ଏଇଠି ରହିଲା ଆମର ଚିକେନ୍, ଦେଖନ୍ତୁ ଆମର ଭାତ ଘର ମାଛ ସାଙ୍ଗେ ଖାଇପାରିବେ ଚିକେନ୍ଟା। ଏଇଟା ହେଉଛି ଆମର ଆଶିଷ ହୋଟେଲ୍ର ସ୍ପେଶାଲ ସାଲେପୁର ଖାସି ମଟନ୍, ପୁରା ବଢ଼ିଆ ଅଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏଇ ହେଲା ଆମର ସାଲେପୁର ଖାସି, ଦେଖନ୍ତୁ ପିସ୍ ଦେଖୁଛନ୍ତି ତ, ବାସ୍ନା ପୁରା ଜବରଦସ୍ତ ବାସ୍ନା ଦେଉଛି। ବାରି ଟିକେ ବାରିରେ ବେଶୀ ହୁଏ, ଶୁକ୍ରବାର ବୁଧବାର ଟିକେ ଅଧିକ ମଟନ୍ ହୁଏ। ଏଇଟା ଆଳୁ ପଡ଼ିନି ଭାଇ, 4 ପିସ୍ ଝୋଳ ରହିବ। ସାଲେପୁର ଖାସି ଆପଣ ପାଇବେ, ଅଳ୍ପ କରୁଛନ୍ତି, ଆଜି ଖାଇକି ନିହାତି ଟେଷ୍ଟ କରିବେ। ଦେଖନ୍ତୁ ପିସ୍ କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ ଆପଣ ପାଟିରେ ପାଣି ଆସିବ। କଣ୍ଟା ପିସ୍ ଖାଲି କଣ୍ଟା ମାଂସ ଭର୍ତ୍ତି ହେଇକି ପୁରା ଅଛି। ଦେଖନ୍ତୁ ଏଇଟା ହେଉଛି ଆମର ହୋଟେଲ୍ ଆଶିଷର ସ୍ପେଶାଲ ମଟନ୍, ଭାଇ ତାକୁ ବାଗିକି ପୁରା କରିଛନ୍ତି। ଭାଇ କ'ଣ କେମିତି ମସଲା ମସଲି କରାହେଇଛି ଜିନିଷ? ଆମର କଞ୍ଚା ମାନେ ପଡ଼ିଲା, ମଟନ୍ ପଡ଼ିଲା, ତା'ପରେ ପିଆଜ, ତା'ପରେ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏରି ଗୁଣ୍ଡ ପଡ଼ି ସବୁ ମସାହିକି ଏଥିରେ କରାହେଇଛି ନାଇଁ? ଡାଇରେକ୍ଟ କଞ୍ଚା ଆମର କଷା ହୁଏନି, କଞ୍ଚା ଗୋଳା ହେଲା, କଞ୍ଚା ଗୋଳା ହେଇକି ଆମର ବସେ। ସାର୍ ଧୀରେ ଧୀରେ ସେ ପୁରା ଅଳ୍ପ ଆଞ୍ଚରେ ଚାଲିଛି ନାଇଁ? ଆଚ୍ଛା, ଦେଖନ୍ତୁ ଆଞ୍ଚ ପୁରା କମ୍ ଆଞ୍ଚ ଦିଆହେଇଛି, ଗ୍ୟାସ୍ଟା ପୁରା ଧୀରେ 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 ସିଝୁଛି, ପୁରା ଦେଖନ୍ତୁ ଫୁଟୁଛି, ଟିକେ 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 ଫୁଟୁଛି, ପୁରା ବାଗେଇକି ପୁରା ମସଲାଟା କ'ଣ କହିଲେ ମଟନ୍ରେ ପଶିଯିବ, ଖାଇବାକୁ ବଢ଼ିଆ ଲାଗିବ। ପୁରା ଖାସି ଆମର ଇଏ ନାହିଁ, ମିଶା ନାହିଁ, ଆମ କୁଏର ପୁରା ସାଲେପୁର ଖାସି ପୁରା। ଆଜ୍ଞା ନାଇଁ, ମଟନ୍ଟା ଆମର ଭଲ ହେଇପାରେ, ମଟନ୍ଟା ଭଲ ହୁଏ, ତା'ପରେ ଫେମସ୍ ଆମର ବିରିୟାନୀ। ବିରିୟାନୀ ନାଇଁ? ଆଚ୍ଛା, ମଉସା ନମସ୍କାର, ବୟସ କେତେ ହେଲାଣି ଆପଣଙ୍କୁ? 60। ଘର କେଉଁଠି ମଉସା? ଅନୁଗୁଳ ବନ୍ତଳା। ଏଠି କେମିତି କ'ଣ ସାଲେପୁର ଆସିଲେ? ଆମ ଗାଁ ମିସ୍ତ୍ରୀ ଥିଲେ। ଆଚ୍ଛା, ତା'ପରେ ମୋତେ ଆଣିଲେ ଏଇ ବାତ୍ୟା ଯୋଗୁଁ, ସେ ଗଲେ ଭାରି, ଏଠୁ ମୋତେ କହିଦେଲେ, ଜାଗା କହିଦେଲେ, ଜାଗାକୁ ମୁଁ ଆସିଲି। 60 ବର୍ଷ ବୟସରେ ଆପଣ ଖଟି ପାରୁଛନ୍ତି, ଆଉ କ'ଣ କରିବି? ଆଉ ପୁଅ ଝିଅ ପଢ଼ୁଛି, ପୁଅ କଲେଜ ପଢ଼ା ସରିଲା, ଆଉ ଝିଅ ନବମ ପଢ଼ୁଛି, ଆଉ ବଡ଼ ସେବା ବଡ଼ ପୁଅ ବହୁତ ଦେଖିଯାଇଛି, ପୁଅ ଝାଡ଼ା ବାନ୍ତି ହେଇକିନା ସେ ମରିଯିବ। ଭାଗୁଆ କରୁ ଆଥରିକିନା, ତାଠୁ ତାଠୁ ବିଲ ମାଗିକିନା ଚାଷ କରୁ। ଏଇ ପଇସାରୁ ଘର ଚଳୁଛି? ହଁ, ଘର ଚଳୁଛି। ହଉ, ମୁଁ ତା ଧନ୍ୟବାଦ, ଆପଣ ଏମିତି ପରିଶ୍ରମ କରିଥାନ୍ତୁ, ଭଗବାନ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ, ଆଜ୍ଞା ସେତିକି ଦରକାର। ଧନ୍ୟବାଦ ମଉସା। ହଁ, ନମସ୍କାର। ଦେଖନ୍ତୁ ଆମର ଆଶିଷ ହୋଟେଲ୍ର ବିରିୟାନୀ ପ୍ରସ୍ତୁତ ଚାଲିଛି ଏବେ, ପୁରା କଞ୍ଚା ଚିକେନ୍ ବିରିୟାନୀ ଦମ୍ ଦେଇକି କରାହେବ। ଭାଇ ମସଲା ମସଲା ପକାଇକି ଦହି ବି ପକାଇ ତାକୁ ଏବେ ଗୋଳେଇ ଦେବେ, 15-20 ମିନିଟ୍ରୁ ଅଧ ଘଣ୍ଟା ପାଖାପାଖି ମ୍ୟାରିନେଟ୍ କରି ରଖାହେବ। ତା'ପରେ ଆମର ଦମ୍ ଦିଆହେବ, ଡାଇରେକ୍ଟ ଚାଉଳ ପଡ଼ିକି ଦମ୍ ଦିଆହେବ ନାଇଁ? ଏ ଦେଖନ୍ତୁ ଆମର ଆଶିଷ ହୋଟେଲ୍ର ଯେଉଁ ଚିକେନ୍ ତରକାରୀଟା ଆମର ଯେଉଁ କଷା ଟାଇପ୍ର ହୁଏ, ଭାତ ସାଙ୍ଗରେ ଖାଇବା ପାଇଁ ଆପଣ ଫ୍ରାଏ କରିକି ରୁଟି ପୋଡ଼ି ସାଙ୍ଗରେ ବି ଖାଇପାରିବାକୁ, ତ ସେ ଚିକେନ୍ଟା ଏବେ ରୋଷେଇ ଚାଲିଛି। ପୁରା ମସଲାଟା କିନ୍ତୁ ମସ୍ତ ବାସ୍ନା ହେଉଛି, ଯେଉଁ କଷୁଥିଲେ ଭାଇ ମସଲାଟା, ଝୋଳଟା ପୁରା ବହଳିଆ ଭଳିଆ ଝୋଳ ଅଛି, ପୁରା ବୋବାଲିଆ ଦେଖାହେଉଛି ଚିକେନ୍ଟା। ପ୍ରତ୍ୟେକ ଭିଡ଼ିଓ ଆପଣ ହୋଟେଲ୍ଟା ଆପଣ ଯାଉଛନ୍ତି ଭଲପାଇବା ଦେଉଛି ବୋଲି ଆମେ ଚାରିଆଡ଼େ ବୁଲି ବୁଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ସାହସ ପାଉଛୁ, ଭଲପାଇବା ମୁଁ ଦେଉଥିବେ ଆଉ। ଥ୍ୟାଙ୍କ ୟୁ।
ସବୁ ଜିନିଷ ଓକେ। ଆଜ୍ଞା ଆଜ୍ଞା, ଆମକୁ ତ ହେଉଛି ମଟନ ଟିକେ ଭଲ ଲାଗେ। ଆଜ୍ଞା ଆପଣ ଖାଇକି ଦେଖନ୍ତୁ, ତାପରେ ଆପଣ କହିବେ। ମୋ ନାଁ ନରେନ୍ଦ୍ର ବେହେରା, ବୟସ 43। ମୋର 10-12 ବର୍ଷ ହେଇଗଲାଣି ମୁଁ ରୋଷେଇ କରେ, ଏଠି ରହି 6 ବର୍ଷ ହେଲାଣି। ଘର କ'ଣ ପାଖରେ? ଆଜ୍ଞା ସତ୍ୟମ ଗ୍ରାମ ଘର। ଛାତ୍ରାଟା ଶିକାର ବସିଗଲେ ଇଲାନି, ପ୍ରଥମ ଟାଙ୍କିରେ ଥିଲା, ଟାଙ୍କି ଛାଡ଼ିଲା ପରେ ଇଲାନି ବସିଲି। ଟାଙ୍କିରେ ଥିଲେ ମୋର ସ୍ତ୍ରୀ, ମୋର 2ଟା ପୁଅ, ଗୋଟା ଝିଅଟା। ପଢାପଢି ଚାଲିଛି? ହଁ, ପୁଅ 6ଷ୍ଠରେ ପଡ଼ୁଛି, ଝିଅ 3ରେ ପଡ଼ୁଛି। ଆଚ୍ଛା, ଏଇଥିରେ ସବୁ ରୋଜଗାର ଚାଲିଛି? ଆଜ୍ଞା, ହୋଟେଲ ରୋଜଗାର। ପରିଶ୍ରମ କେତେ କରିବାକୁ ପଡ଼େ ସେଥିରେ? ତ ପରିଶ୍ରମ ଟିକେ ପଡ଼େ ଆଉ। ଦେଖନ୍ତୁ, ଏଇଟା ହେଉଛି ଆମ ଆଶିଷ ହୋଟେଲର ମେନ୍ ବିରିୟାନୀ, ଚିକେନ୍ ବିରିୟାନୀଟା, ଯେଉଁଟାକି ତାଙ୍କର ବେଶୀ ସେଲିଂ ହୁଏ ଭାଇ କହିବା କଥା। ଦେଖନ୍ତୁ, ପୁରା ରେଡ଼ି ହେଇକି ପଳାଇଥିଲା ଦମ୍ ଦିଆହେଇକି, କେମିତି କ'ଣ ମ୍ୟାରିନେଟ୍ କରୁଥିଲେ କଞ୍ଚା ପୁରା ଚିକେନ୍ ଆପଣ ଦେଖିଥିଲି। ଇଏ ହେଲା ଆମର ବିରିୟାନୀ, ଏବେ ରେଡ଼ି ହେଇକି ଦେଖନ୍ତୁ ପଳାଇଯାଇଛି। ଏଇଟା 120 ରହୁଛି, 4 ପିସ୍ ଚିକେନ୍ ରହୁଛି, ତା ସାଙ୍ଗରେ ରାଇସ୍ ରହୁଛି, ଗ୍ରେଭିଆ କଚୁମ୍ବର ରହୁଛି ଏକ୍ସଟ୍ରା, ଏବଂ ଦେଇଗଲା ଚିକେନ୍ ପିସ୍ କଞ୍ଚାରେ ସିଝିକିନି ଚିକେନ୍ଟା ବଢ଼ିଆ। ଦେଖୁଛନ୍ତି ତ ପିସ୍ଟା, ଗୋବାଲ ପିସ୍ଟା ପୁରା ରେଡ଼ି। ଆପଣ ଯଦି ଖାଇବେ, ବିରିୟାନୀ ଖାଇବାକୁ ଚାହିଁବେ, ଆରାମସେ ଖାଇପାରିବେ। 120 ରୁ 4 ପିସ୍ ଆପଣଙ୍କୁ ଚିକେନ୍ ମିଳିବ। ଆମର ମଟନ୍ଟା ବଢ଼ିଆ ମଟନ୍, ଖାସି ପୁରା ପିଓର ଖାସି ମାଂସ, ତା ଦେହରେ ବିରିୟାନୀଟା ବି ଦମ୍ ବିରିୟାନୀ ହୁଏ, ଚିକେନ୍ ଦମ୍ ବିରିୟାନୀ, ଆଉ ତନ୍ଦୁର ଟିକା ହୁଏ, ଚୁଙ୍ଗୁଡ଼ି ବି ହୁଏ, ଅନ୍ୟାନ୍ୟ ସବୁ ହୁଏ। ହୋଟେଲ କେବେ କାର ଏଠିକାର? ଟେରେ ଆରମ୍ଭ ହୋଇଥିଲା, 10 ବର୍ଷ ହେଇଗଲାଣି। ଆଚ୍ଛା, ଏଠି କ'ଣ ଫେମସ୍ ଆପଣଙ୍କର? ଏଠି ମାଛ ହୁଏ, ଚିକେନ୍ ହୁଏ, ମଟନ୍ ହୁଏ। ପ୍ରାଇସ୍ କେତେ କ'ଣ ରହୁଛି? ମଟନ୍ ହାଫ୍ଟା 130, ମିଲ୍ଟା 170 ଟଙ୍କା। ଆଉ ଚିକେନ୍ଟା? ଚିକେନ୍ ହାଫ୍ 80 ଟଙ୍କା, ମିଲ୍ଟା 120 ଟଙ୍କା। ଆଉ ସାଧା ମିଲ୍ କେତେ କ'ଣ ରହୁଛି? ପ୍ଲେନ୍ ସାଧା ବେସନ ତରକାରୀ ମିଲ୍ ଆପଣ 60 ଟଙ୍କା ଆସିବ। ଆଚ୍ଛା, ମିକ୍ସ ଭେଜ୍ ଆସିବ 90 ଟଙ୍କା, ଛତୁ ମିଲ୍ 100 ଟଙ୍କା। ଆଚ୍ଛା, ସାଧା ମିଲ୍ରେ ଭାତ, ଡାଲି, ଭଜା, ସାଲଟ, ଦହି ବାଇଗଣ, ଚିପ୍ସ, ଏଇ ଆଇଟମ୍ ଆସିବ ଆପଣଙ୍କର। ପେଟ ପୁରା ଯିଏ ଖାଇପାରିବ ପେଟ ପୁରା? ଆଜ୍ଞା। ଆଚ୍ଛା, କେତେବେଳୁ ଖାଇବା ଆରମ୍ଭ ହେଉଛି ଦିନବେଳା? 11:30 12ଟା ଆଉ। 12ଟା ଆଉ ରାତିରେ? ସନ୍ଧ୍ୟା 7ଟା ଆଉ। 7ଟା ବେଳକୁ? ନାଇଁ ଆଜ୍ଞା। ତ ଏବେ ଆମେ ଟ୍ରାଏ କରିବା, ମୁଁ ଆଜି ମୋର ଖାଇବି ଟିକେ ସାଧା ମିଲ୍ଟା, ତା ସାଙ୍ଗରେ ମାନେ ମଟନ୍ ବି ଟ୍ରାଏ କରିବି, କାରଣ ସାଲେପୁର ଆସି ଯଦି ସାଲେପୁର ଖାସି ନ ଖାଇବି ତା ଲାଭ କ'ଣ ସାଲେପୁର ଆସିବି? ନା କ'ଣ ସୋର ସୋର ହେଲା ଆଜି ଏକା ଖାଇଦେବ? ନାହିଁ, ମୁଁ ଛାଡ଼ିଗଲି ଆଜି ବୋଇ ଭାଇନା, ମଟନ୍ ଛାଡ଼ିବା ଲୋକ ମୋ ଭାଗରୁ ସେ ଭାଗ ନେବେ। ଦେଖନ୍ତୁ, ଆମର ଆଶିଷ ହୋଟେଲର ସ୍ପେଶାଲ 2ଟା ମିଲ୍ ମଗେଇଛୁ। ଏଇଟା ହେଉଛି ଆମର ବେସନ ମିଲ୍ଟା, ଏଇଟା ହେଉଛି ଆମର ମଟନ୍ ମିଲ୍ଟା। ମଟନ୍ ମିଲ୍ରେ କ'ଣ କହୁଛି ଆପଣ ଦେଖାଇ ଦେଉଛି। ଉଷୁନା ଭାତ, ଏଇ ରହିଲା ଆମର ଶାଗ ଆଳୁ ଭଜା, ପିଆଜ, ଲେମ୍ବୁ, ଆମ ଝୁଡ଼ଙ୍ଗ ଆଳୁ ଭଜା, ଏଇ ରହିଲା ଆମର ମୁଢ଼ି ଘାଣ୍ଟରେ ଯେଉଁ ମାଛ ମୁଢ଼ ପଡ଼ି ଘାଣ୍ଟ, ଏଇଟା ହେଲା ଆମର ସାଲାଡ଼ଟା, କାକୁଡ଼ି ଆଉ ଗାଜର ପଡ଼ି ଦହି ପଡ଼ି ସାଲାଡ଼, ଏଇଟା ହେଲା ଆମର ଡାଲି, ଆଉ ଏଇଟା ହେଲା ସ୍ପେଶାଲ ସାଲେପୁର ଖାସି ମଟନ୍। ଦେଖନ୍ତୁ, ଆଳୁ ପଡ଼ୁନି ଆଙ୍କର, ଖାଲି ମଟନ୍ ପିସ୍ ଦେଖନ୍ତୁ, ପୁରା ବୋବାଇଲା ବୋବାଇଲା ପିସ୍ ଦେଖୁଛନ୍ତି ତ। ଓ ମାନେ ପୁରା କ'ଣ କହିଲେ, କଣ୍ଟା ଆଉ ମାଂସ ମିଶିକି ରହୁଛି, ବୁଝିପାରୁଛନ୍ତି ତ। 4 ପିସ୍ ଦେଉଛନ୍ତି, ଆ ଏଇଟା ହେଉଛି ମସ୍ତ ପିସ୍ଟା, ଚକୋଲେଟ୍ ପିସ୍ଟା ଆକ୍ଚୁଆଲି। ଏଇଟା ସାଲେପୁର ଖାସି, ଫାର୍ଷ୍ଟ ଟାଇମ୍ ଆମେ ଭିଡ଼ିଓ କରୁଛୁ ସାଲେପୁରରେ। ଆପଣ ଯଦି ମିଲ୍ଟା ଟୋଟାଲି ଖାଇବେ, 1, 2, 3, 4, 5, 6ଟା ଆଇଟମ୍ ରହିବ, ମଟନ୍ ମିଶାଇ 7ଟା ଆଇଟମ୍, ମାତ୍ର 170 ଟଙ୍କାରେ। ଆଉ ଯଦି ଆପଣ ଖାଲି ମଟନ୍ 4 ପିସ୍ ପାର୍ସଲ ନେଉଛନ୍ତି, ଆପଣଙ୍କୁ ପଡ଼ିବ 150 ଟଙ୍କା। ଯଦି ଆପଣ ଖାଇବେ ବେଟର୍ ହେବ, ଆଉ 20 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଏତେଟା ଆଇଟମ୍ ପୁଣି ମିଳିବ। ଆଉ ମୁଁ ଗୋଟେ ମଗେଇଛି ଆମର ସାଧା ମିଲ୍ଟା, ସାଧା ମିଲ୍ରେ କ'ଣ କହୁଛି ଆପଣ ଦେଖାଇ ଦେଉଛି। ଯେମିତି ହେଲା ଆମର ଉଷୁନା ଭାତ ଅଛି, ଏଠି ଆମର ଡାଲିଟା ଅଛି ଦେଖନ୍ତୁ, ତା ସାଙ୍ଗରେ ଏଇଠି ରହିଲା ଆମର ସାଲାଡ଼ଟା ଯେଉଁଟାକି ମଟନ୍ ମିଲ୍ ଅଛି, ଏଇଟା ହେଲା ଆମର ବେସନ ଆଳୁ ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ହେଉଛି ଆମର ଆଳୁ ଆଉ ଶାଗ ଭଜାଟା, ପିଆଜ ଆଉ ଲେମ୍ବୁ ରହିଲା। ଆଚ୍ଛା, ଆ ସାଙ୍ଗରେ ପୁଣି ଆଳୁ ଭର୍ତ୍ତା, ଚିପ୍ସ ବି ରହେ, ଯେଉଁଟା ହେଇନି ତାଙ୍କର, ସେଇ 60 ଟଙ୍କାରେ ଆପଣଙ୍କୁ ଏଇ ମିଲ୍ଟା ରହିବ। ବେସନ ମିଲ୍ 60 ଟଙ୍କାରେ ଆପଣ ପାଇବେ। ନର୍ମାଲି ବେସନ ମିଲ୍ ଆପଣ ଯେଉଁଠି ଖାଆନ୍ତି ବାହାରେ 80 ଟଙ୍କା ନିଅନ୍ତି, 70 ଟଙ୍କା, 80 ଟଙ୍କା, କିନ୍ତୁ 60 ଟଙ୍କାରେ ପୁଣି ଏତେ ପ୍ରକାର ଆଇଟମ୍ ଦେଉଛୁ, ନା କ'ଣ ଦରକାର ଆପଣଙ୍କୁ? ତ ସୌରଭ, ଟିକେ ମଟନ୍ ଗୋଟେ ବାଇଟ୍ ନିଅ, ମଟନ୍ ଝୋଳର ଝୋଳର ପୁରା ମସ୍ତ ଲାଗୁଛି, ଚୋଖା। ରେଡ଼ି ତ? ରେଡ଼ି, ମଟନ୍ ପିସ୍ଟା ଫାଷ୍ଟ। ଓ ଭାଇ, କ'ଣ ସୁଝିଛି ସାଲେପୁରର ପିଓର ଖାସି ମାଂସରେ ଆଜି ପୁରା କ୍ୱାଲିଟିଟା ଆମେ ଧରି ପକେଇଲୁ। ସୌର ଯେମିତି କହିଲା, ମୁଁ ଟ୍ରାଏ କରିବି ଆଗେ, ମୁଁ ସାଧାଟା କହିଦେଉଛି ଆପଣଙ୍କୁ, ଡାଲିରେ ଓଳେଇକି ଭାତ ଖାଇଲି, ଏଇଟା କ'ଣ କହିଲେ, ଯେଉଁ ଦେଶୀ ଚାଉଳ ଆସେନି ଗାଁରେ ଆମର, ଗୋଡ଼ା ଗୋଡ଼ା ଯେଉଁ ଚାଉଳ, ସେଇ ଭାତଟା ଅଛି, ପୁରା କ'ଣ ଟାଣ ଟାଣ ମୋଟା ମୋଟା ଚାଉଳଟା, ତା ସାଙ୍ଗରେ ବେସନ ତରକାରୀ ବା ଚୋଖା ହେଇଛି, ବେସନ ତରକାରୀରେ ଆଳୁ କମ୍ ପଡ଼ିଛି, ଖାଲି ବେସନ ବେଶୀ ଚୋଖା ହେଇଛି। 60 ଟଙ୍କାର ବେସନ ତରକାରୀ ନର୍ମାଲ ପୁରା ଖାଇବା ହେଇଛି, ପୁରା ସଦା ମିଳି 60 ଟଙ୍କାରେ ପୁରା ମନ ଶାନ୍ତି ହେଇଯିବ ଆପଣ। ତା ସାଙ୍ଗରେ ରହିଲା ସାଲାଡ଼ ଫାଲାଡ଼,
ଷାଠିଏ ଟଙ୍କାରୁ ବର୍ଷିଲ୍ ଅଛି ଭୀଷଣ ମିଲ୍ଟା ମଟନ୍ଟା ଟିକେ ଟ୍ରାଏ କରିବା ଝୋଳଟା ଟିକେ ଗୋଳେଇକି କାହିଁକିନା ସାଲେପୁର ଖାସିର ଯେଉଁ ଟେଷ୍ଟ ନା ଆଉ କେଉଁ ଖାସିର ନଥାଏ ମାନେ ଆମ ଏପଟେ ଏରିଆରେ ଆଉ ସେ ଯେପଟେ ଆମର କେଉଁଝର ସାଇଡ଼୍ ଅଲଗା ଅଲଗା ସାଇଡ଼୍ରେ ଅଲଗା ଅଲଗା ଖାସିର ଟେଷ୍ଟ ଅଛି କିନ୍ତୁ ଆମର ଏପଟେ ଏରିଆରେ ସାଲେପୁର ଖାସିର ଟେଷ୍ଟ ନା ଆଉ କିଏ ଦେଇପାରିବେ ସାଲେପୁର ଖାସିର କ୍ୱାଲିଟି ବଢ଼ିଆ ଅଛି ସାଲେପୁର ଖାସିର ଏତିକି ମେରିଟ୍ ଯେ ଏଇଟା ହେଉଛନ୍ତି ମାନେ ଚାଷୀ ଖାସି ନୁହେଁ ଦେଶୀ ଖାସି ଏଇଟା ହେଉଛି ପିସ୍ ଚାଲିଥିବା ମାଂସଟା ଟେଷ୍ଟ କେମିତି ଦେଖିବ ମାଂସର କ୍ୱାଲିଟି ଅଛି ଆକ୍ଚୁଆଲି କ୍ୱାଲିଟି ହେଉଛି ମାଂସର ନନାଙ୍କ ଯେଉଁ ଭାଇ ଆମ ରୋଷେଇ କରିଛନ୍ତି ତାଙ୍କ ହାତ ରନ୍ଧାର ଅଲଗା ପ୍ରକାର କିଛି ଟେଷ୍ଟ ଅଛି ମାନେ ମଟନ୍ର ଟେଷ୍ଟ ସବୁଠି ଆମେ ଡିଫରେଣ୍ଟ ଡିଫରେଣ୍ଟ ପାଉ ଆଙ୍କ ହାତରେ ବି ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି ମଟନ୍ଟା ପାଖାପାଖି ସେ ଭାଇ ଦ୍ୱାରା ଦୁଇ ଘଣ୍ଟା ଅଢ଼େଇ ଘଣ୍ଟା ନେଇକି କଷୁଛନ୍ତି ପୁରା ଲୋ ଫ୍ଲେମ୍ରେ ମସଲା କଷିକି ମଟନ୍କୁ ବାଗେଇକି ପୁରା କଷୁଛନ୍ତି ଆମେ ଆପଣଙ୍କୁ ଭିଜୁଆଲି ବି ଦେଖେଇଛୁ ମସଲାର ଟେଷ୍ଟ ବଢ଼ିଆ ଅଛି ବେଶୀ ମସଲା ନାହିଁ ଅଳ୍ପ ମସଲା 2 କିଲୋ 3 କିଲୋ 4 କିଲୋ କରୁଛନ୍ତି ଭଲ ଜିନିଷ ଜେନୁଇନ୍ ଜିନିଷ ଆଣୁଛନ୍ତି 170 ଟଙ୍କା ଯେ ମିଳିଲା ଦେଉଛନ୍ତି ନା ପୁରା ୱର୍ଥ ଇଟ୍ ମଟନ୍ ଟିକେ ରାଗ ରାଗ ଅଛି ପୁରା ଫ୍ଲେଭର ପୁରା ଅଲଗା ଅଲଗା ଫ୍ଲେଭର ଅଛି ଟିକେ ରାଗ ରାଗ ନ ରହିଲେ ଖାଇବାର ମଜା ମାନେ ମସଲା ଏତେ ଦେଇନାହାନ୍ତି ଯେ ମଟନ୍ର ଫ୍ଲେଭରଟା ମରିଯିବ ମଟନ୍ର ଫ୍ଲେଭରଟା ଭରପୁର ଆସୁଛି ମସଲାଟା କମ୍ ଦେଇଛନ୍ତି ସେଥିପାଇଁ ବଢ଼ିଆ ଲାଗୁଛି ମଟନ୍ଟା ଖାଇବା ପାଇଁ ଏବେ ଯେଉଁ ମାଛ ମୁଣ୍ଡ ଘାଣ୍ଟଳା ଦେଇ ସେଥିରେ ଟ୍ରାଏ କଲା ଟିକେ ମଟନ୍ ସାଙ୍ଗରେ ଏସବୁ ଫିକା ମଟନ୍ ଆଗରେ କିନ୍ତୁ ଟେଷ୍ଟ ଭଲ ଅଛି ଉପଭୋଗ ପକେଇ କରିଛନ୍ତି ମାଛ ମୁଣ୍ଡ ପକେଇ ଚିଙ୍ଗୁଡ଼ି ପକେଇଲେ ମାଛ ମୁଣ୍ଡ ପଡ଼ିଛି ଟେଷ୍ଟ ଭଲ କିଛି ଖରାପ ନାହିଁ ଜଣେ ଚାହିଁଲେ ବି ଖାଲି ମିଲ୍କୁ ମାଛ ମୁଣ୍ଡ ଭାତ ଲଗେଇ ଖାଇପାରିବେ ଯଦି ଆପଣ ମାଛ ମିଲ୍ ମଟନ୍ ମିଲ୍ ଚିକେନ୍ ମିଲ୍ ମଗାଉଛନ୍ତି ମଟନ୍ ନ ମଗେଇକି ତାକୁ ଟିକେ ଏକ୍ସଟ୍ରା ଗୋଟେ ମଗେଇବେ ଆଜି ତ ଭଲ ଦେଇଛନ୍ତି ସାଲେପୁରର ଯେଉଁ ମିଳିଲା ମଟନ୍ ନେବ ସାଇଡ଼୍ରେ ଆମକୁ ଭଲ ଲାଗିଲା ଆଉ ଯଦି ଆପଣ କେବେ ଆସୁଛନ୍ତି ଖାଇବେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା ଆମକୁ ନିହାତି ଜଣେଇବେ ଆପଣ ସେ କ'ଣ ଟେଷ୍ଟ କ'ଣ ମଟନ୍ ରହିଲା ଯଦି ମଟନ୍ ଖାଉଛନ୍ତି ନିଆଁ ଚୁଲି କଥା କେତେବେଳେ କ'ଣ ହେବ ସେଇଟା ଆମେ କହିପାରିବୁନି ଆମକୁ ତ ଆଜି ଭଲ ଲାଗିଲା ଆପଣଙ୍କର ବି ମାଂସରେ ବି ଖାସିରେ ଖାସି ଅଛି 12 କିଲୋ ଖାସି ଏମିତି ଲାଗିବ 15 କିଲୋ ଖାସି ଏମିତି ଲାଗିବନି 8 କିଲୋ ଖାସି ଏମିତି ଲାଗିବ 15 କିଲୋ ଖାସି ଏମିତି ଲାଗିବନି ନା ମାନେ ଥାଏ ତା'ପରେ ଡିଫରେନ୍ସ ଥାଏ ତ ଫାଇନାଲି ସୌରଭ ମୋର ଖିଆପିଆ ସରିଲା ତ ସୌରଭ ଖାସି ତୁମକୁ କେମିତି କ'ଣ ଲାଗିଲା ଭାଇ ପେଟ ପୁରା ଫୁଲ୍ ହେଇଯାଇଛି ଖାସିର ଟେଷ୍ଟ ଆଉ ଯେଉଁ ଝୋଳର ମାଂସର ସାଲେପୁର ଖାସିଟା ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଅଛି ଆଙ୍କର ବି ଡିଫରେଣ୍ଟ ଟେଷ୍ଟ ଥିଲା ଆଉ ମଟନ୍ଟା ଭାଇ 1 ନମ୍ବର ସାଲେପୁର ଖାସି ତ ଭାଇ ନା ଅଛି ଆଉ କଟକରେ ଆଉ କହିବା କ'ଣ ଦରକାର ପୁରା ଆକ୍ଚୁଆଲି ସୌରଭ ଯାହା କହିଲା ପୁରା ଅକ୍ଷର ଅକ୍ଷର ସତ ସାଲେପୁର ଖାସିର ନାଁ ଅଛି ତାକୁ କହିବା କିଛି ଦରକାର ନାହିଁ ସାଲେପୁର ପଟେ ମାଂସଟା ମସ୍ତ ମିଳେ ତ ଆମେ ଖାଇକି ପୁରା ମନ ଶାନ୍ତି 170 ଟଙ୍କାର ଆପଣଙ୍କୁ କେତେ ପ୍ରକାର ଆଇଟମ୍ ଦେଉଥିଲେ ଆପଣ ଦେଖିପାରିଥିବେ 60 ଟଙ୍କାର ବେସନଟା ପୁରା ଅସମ ଥିଲା ଆଉ ମିଲ୍ଟା ପୁରା 42 ଟଙ୍କା ମିଲ୍ଟା ଆରାମସେ ଆପଣ ସାଧା ମିଲ୍ ଖାଇପାରିବେ ଚାହିଁବେ ଆପଣ ଯଦି ଆସୁଛନ୍ତି ଏଠି ଖାଇବା ପାଇଁ ଆପଣଙ୍କୁ କ'ଣ ଏକ୍ସପିରିଏନ୍ସ ହେଲା ନିହାତି ଆମକୁ କମେଣ୍ଟ କରି ଜଣେଇବେ କାହିଁକିନା ସବୁଦିନ ଠିକ୍ ନଥାଏ ଆପଣ ଏକ୍ସପିରିଏନ୍ସ କରନା ନିହାତି ଜଣେ ଆମର ଏକ୍ସପିରିଏନ୍ସ ଆଜି ବଢ଼ିଆ ଥିଲା ପୁରା ବଢ଼ିଆ ତ ଏଇ ଥିଲା ଆଜିର ଭିଡ଼ିଓ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ତ ସେଥିରେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ ରହୁଛୁ ଜୟ ଜଗନ୍ନାଥ ତ ଆମେ 3 ଜଣ ଖାଇଲୁ ସିଦ୍ଧାର୍ଥ ସୌରଭ ମୁଁ 3 ଜଣ ଖାଇଲୁ ସିଦ୍ଧାର୍ଥ ଗୋଟେ ମଟନ୍ ମିଲ୍ ଖାଇଲା ସୌରଭ ଖାଇଲା ଗୋଟେ ମଟନ୍ ମିଲ୍ ମୁଁ ଖାଇଲି ସାଧା ମିଲ୍ଟା 170 ମଟନ୍ ମିଲ୍ 170 170 340 ମୁଁ ଖାଇଲି 60 400 ଟଙ୍କାରେ ଆମର ମନଶାନ୍ତି ମାନେ ବଢ଼ିଆ ଥିଲା 400 ଟଙ୍କାରେ 4 ଜଣ 400 ଟଙ୍କା ମାନେ ଜଣଙ୍କ 150 ଟଙ୍କା 130 ଟଙ୍କା ପଡ଼ିଲା ଏଇଠି ଆମର ଯେଉଁ ଆଶିଷ ହୋଟେଲ୍ ରହିଲା ଆର ଲୋକେସନ୍ ଆପଣଙ୍କୁ କହିଦେଉଛି ଯଦି ଏଇଟା ହେଉଛି ଆମର ସାଲେପୁର ରୋଡ଼୍ଟା ଆମର କଟକ ସାଲେପୁର ରୋଡ଼୍ ଯଦି ଆପଣ କଟକରୁ ଆସୁଛନ୍ତି କଟକ ରହିଲା ଆମର ପୀର ବଜାର ଜଗତପୁର କ୍ରସ୍ କଲା ପରେ ଆପଣଙ୍କୁ 11 କିଲୋମିଟର ପାଖାପାଖି ପରେ ପଡ଼ିବ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆଶିଷ ହୋଟେଲ୍ ଆଶିଷ ଯଦି ଆପଣ ସାଲେପୁରରୁ ଆସୁଛନ୍ତି ସାଲେପୁରରୁ 7 କିଲୋମିଟର 8-9 କିଲୋମିଟର ପରେ ପଡ଼ିବ ସାଲେପୁର ଛକରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ୍ ଆଶିଷ ଏଇଟା ହେଉଛି ଖଡ଼ାଖିଆ ବହୁଗ୍ରାମ ଏ ଲୋକେସନ୍ଟା ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ମୋବାଇଲ୍ ନମ୍ବର ଆପଣଙ୍କୁ ଦେଇଦେବ ଆପଣ ନ ପାଇଲେ ଫୋନ୍ କରି ଆସି ପହଞ୍ଚିପାରିବେ ଡେସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଲୋକେସନ୍ ଲିଙ୍କ୍ ମିଳିଯିବ